ବାତ୍ୟା ବାତ୍ୟା ବାତ୍ୟା, ଚହଳ ପଡ଼ୁଛି ବାତ୍ୟା। ଦାନା, ବାତ୍ୟାର ନାଁ ହେଲା ଦାନା। ଦାନା ଖାଇଗଲା ସମସ୍ତଙ୍କ ଦାନା କନା ସବୁ ହଜେଇ ଦେଲା, ନିଦ ହଜେଇ ଦେଲା। ବାତ୍ୟା ବାତ୍ୟା ବାତ୍ୟା, ଚହଳ ପଡ଼ୁଛି ବାତ୍ୟା। ବାତ୍ୟାରେ ସବୁ କିଛି ନୁକସାନ କରିଦେଲା, ବାତ୍ୟାକୁ ବାତ୍ୟାରେ ସବୁ କିଛି ବର୍ବାଦ କରିଦେଲା। ସମସ୍ତଙ୍କ ଚାଷ ଧାନ ସବୁ ଖାଇଗଲା, ବିଲ ବାଡ଼ି ସବୁ ଖାଇଗଲା, ଗଛ ଲତା ସବୁ ଭାଙ୍ଗି ପକେଇଲା ବାତ୍ୟା। ତାର କୋପ ପଡ଼ିକି ଏମିତି ହେଲା। ଯେତେବେଳେ ନିଜେ ପ୍ରଖର ବାତ୍ୟା ଯେତେବେଳେ ପ୍ରବେଶ କରିବ, ଲ୍ୟାଣ୍ଡଫଲ୍ କରିବ, ତାପରେ କେତେ କ'ଣ ହେବ, କେତେ ଅଘଟଣ ଘଟିବ, ସେଥିପାଇଁ ବହୁତ ଲୋକ ସଜାଗ ସତର୍କ ଅଛନ୍ତି। ଏନ୍ଡିଆର୍ଏଫ୍ ଟିମ୍ ବି ତେନାତ ଅଛନ୍ତି। କିନ୍ତୁ ବାତ୍ୟାରେ କେତେ ନୁକସାନ ହେବ ବାତ୍ୟା ପରେ କଳନା କରାଯିବ। ଚାଷୀଙ୍କ ନିଦ ହଜିଯାଇଛି। ଚାଷୀ ଆଜି ବହୁତ କାନ୍ଦୁଛନ୍ତି, ବିକଳରେ ଆହତ ହେଉଛନ୍ତି ଆଉ ଠାକୁରଙ୍କୁ ଡାକୁଛନ୍ତି, ହେ ପ୍ରଭୁ ଆମକୁ ରକ୍ଷା କର। କିନ୍ତୁ ଚାଷୀ କ'ଣ କରିବେ? ମୁଣ୍ଡରେ ହାତ ଦେଇ ବସିଛନ୍ତି। ଗରିବ ଚାଷୀ କିଏ ସୁଧରେ ଆଣିଛି, କିଏ କେମିତି ଆଣିଛି ପଇସା, ଆଉ ବହୁତ କଷ୍ଟ ଦୁଃଖ କଷ୍ଟରେ ଚାଷ କରିଛନ୍ତି। ଏ ବର୍ଷ ଫେରେ 10 ବର୍ଷର ରେକର୍ଡ଼ ଭାଙ୍ଗିଥିଲା ଚାଷ, କିନ୍ତୁ ଚାଷୀ ଆଜି ମୁଣ୍ଡରେ ହାତ ଦେଇ ବସିଛନ୍ତି। କେତେ ଚାଷୀ ତାଙ୍କ ଭିତରୁ ଆତ୍ମହତ୍ୟା କରିବେ, କେତେ ଚାଷୀ ବିଶ୍ୱାସ କରି ବସିଛନ୍ତି କି ସରକାର ଆମକୁ ଦେବ, ସରକାର କେତେ ଯେ ଦେବ, ଆମ ଜୀବନ ବଞ୍ଚିବ। ଓଡ଼ିଶା ନ୍ୟୁଜ୍।